ମହାବୀର ଟେକ୍ନିକାଲ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ମହାବୀର ଟେକ୍ନିକାଲ ଚ୍ୟାନେଲ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓରେ ଦେଖାଯାଉଥିବା ଭଳିଆ ରେଡ୍ କଲର୍ ବଟନ୍ ଉପରେ ଆପଣମାନେ କ୍ଲିକ୍ କରି ସବସ୍କ୍ରାଇବ୍ କରିପାରିବେ। ସବସ୍କ୍ରାଇବ୍ କରିସାରିଲା ପରେ ସାଇଟ୍ରେ ଘଣ୍ଟି ଭଳିଆ ବେଲ୍ ଚିହ୍ନ ଆସିଥିବ, ଆପଣମାନେ ତାକୁ ଅନ୍ କରିପାରିବେ। ଏହା କଲେ ମହାବୀର ଟେକ୍ନିକାଲ ଚ୍ୟାନେଲରେ ଯଦି କିଛି ଭିଡ଼ିଓ ଅପଲୋଡ଼ କରାଗଲା ଆପଣମାନେ ତା ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ମହାବୀର ଟେକ୍ନିକାଲ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ଟ୍ରିକ୍ ଉପରେ କହିବାର ଅଛି, ଯେଉଁ ଟ୍ରିକ୍ ହେଉଛି ମ୍ୟାଥମେଟିକ୍ ଟ୍ରିକ୍, ଯେଉଁ ଟ୍ରିକ୍ ଆପଣମାନେ ଜାଣିସାରିଲା ପରେ ବହୁତ ଖୁସି ଲାଗିବ। ତ ଟ୍ରିକ୍ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା ଜଷ୍ଟ କହି ରଖୁଛି, ଯେଉଁଟା ଆମର ଆଣ୍ଡ୍ରଏଡ଼୍ ସିରିଜ୍ ଚାଲିଥିଲା ସେ ସିରିଜ୍ କିଛି ଦିନ ପାଇଁ ବନ୍ଦ ହୋଇଯାଇଥିଲା, ତ ସିରିଜ୍ ପୁଣି ଚାଲିବ, କଣ୍ଟିନ୍ୟୁ ଚାଲିବ। ତ ଆପଣମାନେ ସେ ସିରିଜ୍ ଦେଖନ୍ତୁ, ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ ବନେଇକି ବହୁତ ଭଲ ମନି ଇନକମ୍ କରିପାରିବେ। ତ ଚାଲନ୍ତୁ ଆମେ ସେ ମ୍ୟାଥମେଟିକ୍ ଟ୍ରିକ୍ ଯେଉଁ ଏବେ ଥିଲା ସେ ଟ୍ରିକ୍ ଆମେ ଶିଖିଯିବା, ଆପଣମାନେ ଶିଖନ୍ତୁ, ବହୁତ ଖୁସି ଭଲ ଲାଗିବ ଆପଣମାନଙ୍କୁ। ତ ଟ୍ରିକ୍ଟି ହେଉଛି, ଆପଣଙ୍କ ସାଙ୍ଗ ଯଦି ଗୋଟେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଡାକିଲା, ତ ଆମେ ଏଇଭଳି ପାଞ୍ଚଟା ସେ ଡାକିବ, ପାଞ୍ଚଟା ଡାକିଲା ଆମକୁ ମିଶେଇଲେ ଯେତିକି ଆନ୍ସର୍ ବାହାରିବ, ତ ଆମେ ଆନ୍ସର୍ ଫାର୍ଷ୍ଟରୁ ଲେଖିବା। ତ ଟ୍ରିକ୍ଟା କହିବା ପୂର୍ବରୁ ଆପଣଙ୍କୁ ଟ୍ରିକ୍ କହିଦେଉଛି, ଆପଣମାନଙ୍କୁ ଦେଖନ୍ତୁ, ଆପ୍ଲାଏ କରନ୍ତୁ, ଯଦି ଆପଣ ଭଲ ଲାଗିଛି ବୋଲି ଲାଇକ୍ ନିହାତି କରିଦେବେ। ତ ଚାଲନ୍ତୁ ଟ୍ରିକ୍ଟି କହିଦେଉଛି, ଯାହା ବି ସଂଖ୍ୟା ଡାକୁ ଆପଣମାନେ ଫାର୍ଷ୍ଟରୁ ଏଠି ଲେଖିଦେବାର ଅଛି ଟୁ, ଯାହା ବି ସେ ଡାକୁ, ଆଉ ଏ ତିନିଟାକୁ ନେଇକି ପୁରା ଥୋଇଦେବାର ଅଛି, 5, 4, 8 ଥୋଇଦେବାର ଅଛି। ସବୁବେଳେ ଲାଷ୍ଟ ଅଙ୍କରୁ ସବୁବେଳେ ଆପଣମାନେ -2 କରିବେ, ସେ ଯେତେ ଅଙ୍କ ବିଶିଷ୍ଟ ଥାଉ, 9 ଥାଉ, ଯାହା ବି ଥାଉ, ଆପଣମାନେ ସବୁବେଳେ ଟୁ ମାଇନସ୍ କରିବେ। ଟୁ ମାଇନସ୍ କଲେ ଏଠି 0 ହୋଇଗଲା, ଆପଣଙ୍କ ସାଙ୍ଗ ଡାକିଲା, ଆପଣ ସାଙ୍ଗକୁ କହିବେ ଆଉ ଗୋଟେ ସଂଖ୍ୟା ଡାକୁ, ତ ଡାକିଲା 8, 5, 3, 1 ଡାକିଲା। ତ ଆପଣମାନଙ୍କୁ ଲେଖିବାର ଅଛି, ଆପଣମାନେ ଏମିତି ଅଙ୍କ ଲେଖିବେ ଯେମିତି ମିଶେଇଲେ ଆପଣମାନଙ୍କୁ 9 ହେବ, ମିଶେଇଲେ 9 ହେବ। ତ ଏଠି 8 ମୁଁ ଲେଖିଲି, 8 ଲେଖିଲେ କେତେ ହେଲା, 8 ଆଣ୍ଡ୍ 1 ମିଶିଲା 9 ହୋଇଗଲା। ତ ଏଠି 6 ଲେଖିଲି, 6 ଲେଖିଲେ କେତେ ହେବ, 6, 7, 8, 9 ହୋଇଗଲା। 5ରେ 4 ଲେଖିଲି, 5ରେ 4 ଲେଖିଲି, 5ରେ 4 ଲେଖିଲି କେତେ ହେଲା, 5ରେ 9, 8ରେ କେତେ ଲେଖିବି, 8ରେ 1 ଲେଖିଲି, 9 ହୋଇଗଲା। ତ ସେମିତି ଆପଣଙ୍କ ସାଙ୍ଗ ଆଉ ଗୋଟେ ଡାକିବ, ତ ଏଇ ଦୁଇଟା ଆପଣଙ୍କ ସାଙ୍ଗ ଡାକିଛି, ଏଠି ଦୁଇଟା ଆପଣଙ୍କ ସାଙ୍ଗ ଡାକିଲା, ତ ପୁଣି ଆପଣମାନଙ୍କ ସାଙ୍ଗ ଆଉ ଗୋଟେ ଡାକିବ, ଡାକିଲା 8, 3, 1, 3 ଡାକିଲା, ଆପଣଙ୍କ ସାଙ୍ଗ ଡାକିଲା, ଡାକିସାରିଲା ପରେ ଆପଣମାନେ ଏଠି ଏମିତି ମିଶେଇବେ ପୁଣି ତାଙ୍କୁ 9 କରିବେ, 8ରେ 1 ମିଶିଲା 9, 3ରେ 6 ମିଶିଲା 9, 1ରେ 8 ମିଶିଲା 9, 3ରେ ପୁଣି 6, 9 ମିଶିଲା, ଏଇଟା ଆମର ହୋଇଗଲା। ତ ଆମକୁ ଏଇ ଦୁଇଟା ଲେଖିବାର ଅଛି, ଏଇ ଦୁଇଟା ଆମକୁ ଲେଖିବାର ଅଛି, ଆମକୁ ଯାହା କରିକି ଆମକୁ 9 କରିବାର ଅଛି। ତ ଏ ଦୁଇଟା ମିଶେଇକି ଆମେ 9 କଲେ, ପୁଣି ଏ ଦୁଇଟାକୁ ମିଶେଇକି ଆମେ 9 କଲେ, ତ ଆମେ ଆକୁ ସମ୍ପୂର୍ଣ୍ଣକୁ ମିଶେଇଦେବା, ମିଶାଣରେ କରିଦେବା। ମିଶାଣ କଲେ ଆମକୁ ଏଇ ସଂଖ୍ୟା, ଆପଣମାନେ ଯେଉଁ ଦେଖୁଛନ୍ତି ଏଇ ସଂଖ୍ୟାଟା, ଏଇ ସଂଖ୍ୟା ଆସୁଛି ନା ନାହିଁ ଆମେ ଏବେ ଦେଖିବା, 2, 5, 4, 8, 0 ହେଉଛି ନା ନାହିଁ, ତ ଦେଖନ୍ତୁ ମିଶେଇ ଦେଉଛି। ତ ଆପଣମାନେ ବି ଭଲସେ ଦେଖନ୍ତୁ ଆଉ ମିଶାନ୍ତୁ, ଆପଣଙ୍କୁ ଏଇଟା ହେଉଛି ୟା ହେଉନି, ଆପଣ ଭଲକି ଦେଖିକି ମିଶେଇ ଦିଅନ୍ତୁ। ତ ଆପଣମାନେ ଏବେ ଦେଖିନିଅନ୍ତୁ, ମୁଁ ମିଶେଇଛି, ଆପଣମାନେ ଦେଖନ୍ତୁ, 6, 7, 8, 9, 9, 8 କେତେ, 17, 17, 1, 18, 2, 20 ଶୂନ ରଖିଲା, 2, 8, 8, 2, 10, 10, 1, 11, 11, 6, 17, 17, 3 କେତେ, 20, 20, 8, 28, 8 ରଖିଲା, 2, 6, 7, 8, 8, 3 କେତେ, 11, 11, 4, 15, 15, 5, 20, 20, 4, 24, 4 ରଖିଲା, 2, 2, 1, 3, 3, 1, 4, 5, 4, 9, 9, 8 କେତେ, 9, 8 ହେଉଛି 17, 17, 8 ହେଉଛି 25, ଆପଣମାନେ ଏଠି ଦେଖିପାରୁଥିବେ, 17, 8, 25 ହୋଇଗଲା। ତ ଆପଣମାନେ ଦେଖନ୍ତୁ ଏଠି ଯାହା ଥିଲା, ତ ଏଠି ମୋତେ ସେଇ ଆନ୍ସର୍ ମିଳିଗଲା। ତ ଆପଣ ଯଦି ଏ ଟ୍ରିକ୍ ଭଲ ଲାଗିଛି ଗୋଟେ ଲାଇକ୍ ନିହାତି କରିଦେବେ, ଯଦି ଆପଣ ଭଲ ଲାଗିଛି ଗୋଟେ ଲାଇକ୍ ନିହାତି କରିଦେବେ। ତ ଆଶା କରୁଛି ଆପଣମାନେ ଭିଡ଼ିଓଟି ଭଲ ଭାବରେ ବୁଝିଯାଇଥିବେ, ଆଉ ଆପଣଙ୍କୁ ଟ୍ରିକ୍ଟି ବି ବହୁତ ସୁନ୍ଦର ଆଉ ବଢ଼ିଆ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଛି ଲାଇକ୍ ନିହାତି କରିଦେବେ। ତ ରହୁଛି, ଦେଖା ହେବ ଆପଣମାନଙ୍କ ସହ ଏମିତି କିଛି ଟ୍ରିକ୍ ଆଉ ଟେକ୍ନିକାଲ ଭିଡ଼ିଓ ସହ। ତ ସେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟି ଦେଖନ୍ତୁ ଆଉ ଭଲ ଭାବରେ ବୁଝନ୍ତୁ। ତ ବାଏ ବାଏ ଫ୍ରେଣ୍ଡସ୍ ଆଣ୍ଡ ଗୁଡ଼୍ ନାଇଟ୍।